ନମସ୍କାର। କିଛି ଦିନ ହେଲା ମୋ କିଛି ସାଙ୍ଗମାନେ ଫେସବୁକରେ କମେଣ୍ଟ କରୁଛନ୍ତି, ପ୍ରଥମେ ଆପଣଙ୍କ ଫ୍ୟାମିଲିକୁ ବନ୍ଦ କରନ୍ତୁ ମଦ ପିଇବା, ତାହେଲେ ଓଡ଼ିଶାର ମଦ ବନ୍ଦ ହେଇଯିବ। ଏହା କଣ ସମ୍ଭବ ନା? ମୋ ଫ୍ୟାମିଲି ମାନେ ମଦ ପିଉଛନ୍ତି କି ଓଡ଼ିଶାରେ ମଦ ବିକ୍ରି ହଉଛି? ତାହେଲେ ଆପଣଙ୍କର କହିବା ମୁତାବକ ତାହେଲେ ଆମ ଫ୍ୟାମିଲି ଓଡ଼ିଶାରେ ମଦ ବିକ୍ରି ହଉଛି ବା ଓଡ଼ିଶାରେ ଲୋକ ମଦ ପିଉଛନ୍ତି, ମୋ ଫ୍ୟାମିଲି ପିଉଛନ୍ତି ବୋଲି ଏଇଆ ନା? ମୋ ଫ୍ୟାମିଲିରେ ତ କାହାକୁ କରୋନା ହେଇନାହିଁ, ଓଡ଼ିଶାରେ କେମିତି କରୋନା ହେଲା? ସାରା ଭାରତରେ କେମିତି କରୋନା ହେଲା? ସେଥିପାଇଁ କାହା ଫ୍ୟାମିଲି ଦାୟୀ? ଇଏ ସବୁ କଥା ଛାଡ, କେମିତି ଓଡ଼ିଶାରୁ ମଦ ବନ୍ଦ ହବ ସେ ବିଷୟରେ ଚିନ୍ତା କର। ମୋ ଫ୍ୟାମିଲି ଛାଡିଦେଲେ ଓଡ଼ିଶାରେ ମଦ ବନ୍ଦ ହେଇଯିବନି। ସେମିତି ହେଲେ ଭାଇ, ଆପଣଙ୍କ ଫ୍ୟାମିଲିରେ କେହି ବି ମଦ ପିଉନାହାନ୍ତି। ବହୁତ ଲୋକ ଫ୍ୟାମିଲି ଅଛି, ତାଙ୍କ ଫ୍ୟାମିଲିରେ କେହି ମଦ ପିଉନାହାନ୍ତି, ତାହେଲେ ଓଡ଼ିଶାରେ କାହିଁକି ମଦ ବିକ୍ରି ହଉଛି? ଆଉ ସେକେଣ୍ଡ କଥା, ମୋ ଏତେ ମୋ ଗାଁ କଥା କହୁଛି। ମୋ ଗାଁରେ ଗୋଟେ ଫ୍ୟାମିଲି ଅଛି, ତା ବାପ, ତା ଭାଇ, ତା କକା କେହି ମଦ ପିଅନ୍ତିନି। କିନ୍ତୁ ସେ ଛୁଆ ମଦ ପାଖରୁ ଆରମ୍ଭ କରି ଗଞ୍ଜେଇ, ସିଗାରେଟ, ଡ୍ରଗ୍ସ ସବୁ କିଛି ନଉଛି। ତାହେଲେ ତା ଫ୍ୟାମିଲି ନଉଥିଲାନି, ସିଏ କେମିତି ନେଲା? ଆଉ ଗୋଟେ ବି ଫ୍ୟାମିଲି ଅଛି, ତା ବାପ ବହୁତ ମାତାଲି, କିନ୍ତୁ ତା ପୁଅ ପାନ ବି ଖାଏନି। କୌଣସି ନିଶା ଦ୍ରବ୍ୟ କଥା ଛାଡ, ପାନ ବି ଖାଏନି, ସାଦା ପାନ। ତାକୁ ବହୁତ ରେସପେକ୍ଟ କରନ୍ତି। ତାହେଲେ ତା ବାପ ତ ମାତାଲି ଥିଲା, ତା ପୁଅ କଣ ପାଇଁ ମଦ ପିଇଲାନି? ମଦ ପାଇଁ ଓଡିଶାରେ କେତେ ପ୍ରୋବ୍ଲେମ ହଉଛି କିମ୍ବା ଆମ ପଞ୍ଚାୟତରେ କେତେ ପ୍ରୋବ୍ଲେମ ହଉଛି, ପ୍ରଥମେ ଯାଇକି ଗାଁ ଗାଁ ବୁଲ, ପଚାରି ବୁଝ। ଯେଉଁମାନେ ମଦ ପିଇକି ଯାହାର ସ୍ୱାମୀ ମରିଯାଇଛି, ତା ସ୍ତ୍ରୀକି ଯାଇକି ପଚାର। ଯାହା ପୁଅ ମରିଯାଇଛି, ତା ମାକୁ ଯାଇକି ପଚାର, ମଦର ପ୍ରଭାବରେ କଣ କ୍ଷତି ହଉଛି। ସେ କଥା ଛାଡ, ଯିଏ ମଦ ପିଉଛି ତାର କଣ କ୍ଷତି ହଉଛି ସେଇଟା ବଡ କଥା ନୁହେଁ। ଆପଣ ମଦ ପିଉନାହାନ୍ତି, ଯୋଉମାନେ କମେଣ୍ଟ କରୁଛନ୍ତି କିମ୍ବା ଯୋଉମାନେ ପିଉନାହାନ୍ତି, ଆପଣ କଣ ମଦର ଶିକାର ହଉନାହାନ୍ତି? ପ୍ରତ୍ୟକ୍ଷ ଭାବରେ ହଉ କିମ୍ବା ପରୋକ୍ଷ ଭାବରେ ହଉ, ଚିନ୍ତା କରିକି ଦେଖନ୍ତୁ, ଆପଣ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ମଦର ଶିକାର ହଉଛନ୍ତି କି ନାହିଁ। ମୁଁ ମୋ କଥା କହିବି। ମୁଁ ମଦ ଆଗରୁ ପିଉଥିଲି, 2019ରେ ଛାଡ଼ିଦେଲି। ମୁଁ ଏମିତି ମାନେ ପ୍ରଫେସନାଲ ମଦୁଆ ନୁହେଁ, ଏମିତି ସାଙ୍ଗସାଥିରେ ଖୁସିରେ ମୁଁ ମଦ ପିଏ କେତେବେଳେ। 2019 ପାଖରୁ ମୁଁ ମଦ ପିଆ ଛାଡ଼ିଦେଲି। କିଛି ଦିନ ପରର କଥା ମୁଁ କହୁଛି। ମୁଁ ମଦ ପିଏ। ଗୋଟେ ସାଙ୍ଗ ମତେ, ସାଙ୍ଗ ନୁହେଁ, ମୁଁ ତାକୁ ଜଷ୍ଟ ଜାଣିଛି। ସିଏ ଡ୍ରିଙ୍କସ କଲା ପରେ ମତେ ସିଏ ଜାଣିଛି ବୋଲି ସିଏ ଭୁଲି ଯାଇଛି। ମୁଁ ବସିଥାଏ, ସିଏ ଆସି ମତେ ଖରାପ ଭାଷାରେ ମା ଡେସ୍, ଭଉଣୀ ଡେସ୍, କେତେ ଡେସ୍ ସିଏ କରିଦେଲା, ମୁଁ ମାନେ କହିପାରିବିନି ଆପଣଙ୍କୁ। ତାହେଲେ ସେଠି ମୋର ଭୁଲ କଣ ଥିଲା? ମୁଁ ଆରେ ସେଠି ବସିଥିଲି, ସିଏ ମଦ ପିଇକି ଆସିକି ମତେ ଏତେ ଖରାପ ଭାଷା କହିଲା। ମୁଁ ମଦ ପିଆ 2019ରୁ ଛାଡି ଦେଇଛି, ତାହେଲେ ମୋର କଣ ଭୁଲ ଥିଲା ସେ ମୁଁ ଏତେ ଖରାପ ଭାଷା ଶୁଣିଲି? ସେଇଥିପାଇଁ ଆପଣ ମଦ ପିଅନ୍ତୁ କି ନାହିଁ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମଦର ଶିକାର ହୁଅନ୍ତି। ମଦରୁ ଆମକୁ କେତେ ରାଜସ୍ୱ ମିଳିଲା ଯେ 2015ରେ ଆମ ରାଜ୍ୟ ସରକାର ମଦକୁ ବିରୋଧ କରୁଥିବା କିଛି ମହିଳାମାନଙ୍କ ଉପରକୁ ଲାଠି ଚାର୍ଜ ସହିତ ତାଙ୍କ ଛୋଟ ଛୋଟ ପିଲାଙ୍କୁ ଗୁଳି ଫାୟାରିଂ ବି କରିବାକୁ ପଛେଇଲେନି। ଆମ ସରକାର, ଧନ୍ୟରେ ତମେ। ସେ ଛୋଟ ଛୋଟ ଛୁଆଙ୍କର କଣ ଭୁଲ ଥିଲା ନା ସେ ମହିଳା ମାନଙ୍କର କଣ ଭୁଲ ଥିଲା? ତାଙ୍କ ସ୍ୱାମୀ ମାନେ ଯାଇ ମଦ ପିଉଥିଲେ ବୋଲି, ସେ ମାଡ଼ ଖାଉଥିଲେ ବୋଲି ସିଏ ଭାବିଲେ ଆମେ ମଦ ବନ୍ଦ କରି ଭାଙ୍ଗିଦେଲେ ମଦ ଦୋକାନ, ତାହେଲେ ମଦ ବନ୍ଦ ହେଇଯିବ। ଏଇଆ ଭାବି ସେ ଯାଇ ଭାଙ୍ଗିଥିଲେ। ହେଲେ ସରକାର କଣ କଲେ? ତାଙ୍କ ଛୁଆମାନଙ୍କୁ ଗୁଳି ଫାୟାରିଂ କଲେ। ଆଜି ବି ଛୁଆମାନେ ବହୁତ ବିକଳାଙ୍ଗ, ଗୁଳି ପିଟି ପଙ୍ଗୁ ହେଇଛନ୍ତି। ସରକାରକୁ କଣ ରାଜସ୍ୱ ମିଳୁଛି? ପ୍ରତି ମାସ ପ୍ରତିଦିନ ଆନ୍ଦୋଳନ ହଉଛି ମଦ ପାଇଁ। ପ୍ରତି ଘରେ ମା ମାନେ କଷ୍ଟ ଯନ୍ତ୍ରଣା ପାଉଛନ୍ତି ମଦ ପାଇଁ। କୋଉ ମାର ତା ଭେଣ୍ଡିଆ ପୁଅ ଚାଲିଗଲାଣି ତ କାହାର ସ୍ୱାମୀ ଚାଲିଗଲାଣି, କାହାର ବାପ ଚାଲିଗଲାଣି ତ କାହାର ଭାଇ ଚାଲିଗଲାଣି। ତାହେଲେ ଏ ମଦ ରାଜସ୍ୱରୁ ଆମକୁ କଣ ଲାଭ ମିଳୁଛି? ଯେତେବେଳେ ଆପଣଙ୍କ ଘରେ ମଦ ବିନା ମଦ ପିଇକି କେହି ଜଣେ ମରିଯିବେ, ସେତେବେଳେ ଆପଣ ଜାଣିବେ ମଦର ପ୍ରଭାବ କଣ।